Welcome, my dear students. ଏବେ ଆମେ ସେଲ୍ ଷ୍ଟ୍ରକ୍ଚର ଆଣ୍ଡ ଫଙ୍କସନର ପାର୍ଟ 2 ଆଲୋଚନା କରିବା। ଆମେ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ମୁଁ ତୁମକୁ ଯଦି କହିବି ଯେ ତୁମେ ଗୋଟେ ଗଛ କିମ୍ବା ଗୋଟେ ମୂଷା କିମ୍ବା ଗୋଟେ ହାତୀର ଚିତ୍ର ଆଙ୍କ, ତାହେଲେ ତୁମର ମନକୁ, ମୁଣ୍ଡକୁ ପ୍ରଥମେ ଆସିବ କ'ଣ? ତାର ଛବି ଆଙ୍କିବ। ତାର ଛବି ଏପରି ଭାବେ ତମେ ପ୍ରଥମେ ତା ଆକୃତିଟା ତମ ମନକୁ ଆସିଲେ ତାପରେ ତାର ଛବି ତମେ ଆଙ୍କିପାରିବ। ସେମିତି ପିଲାମାନେ, ଆମ ଶରୀରରେ ଯେଉଁ କୋଷ ଥାଏ, ସେ କୋଷର ଆକୃତି କିଏ ପ୍ରଦାନ କରେ, ତୁମେ ଜାଣିଛ କି? ସେ କୋଷର ଆକୃତି ପ୍ରଦାନ କରେ କୋଷ ଝିଲି ଏବଂ ପ୍ରାଣୀ କୋଷରେ ଥାଏ କୋଷ ଝିଲି, ଯୋଉଟାକି ଆକୃତି ପ୍ରଦାନ କରେ। ଉଭୟ ପ୍ରାଣୀ ଆଉ ଉଦ୍ଭିଦ କୋଷରେ କୋଷ ଝିଲି ଥାଏ। ଉଦ୍ଭିଦ କୋଷରେ ଆଉ ଅଧିକା ଥାଏ କ'ଣ? କୋଷ ଭିତ୍ତି, ଯୋଉଟାକି ଉଦ୍ଭିଦକୁ ସୁରକ୍ଷା ପ୍ରଦାନ କରେ। ଗୋଟେ ଗଛଟିଏ ବାହାରେ ସବୁବେଳେ ରୁହେ, କାହିଁକି ନା ଗଛଟି ସିଏ କ'ଣ ଗତି କରିପାରେ ନାହିଁ, ଗୋଟିଏ ଜାଗାରେ ସ୍ଥିର ରହେ। ସେଥିପାଇଁ ଗଛକୁ ସୂର୍ଯ୍ୟତାପ, ଆଲୋକ ଏବଂ ବୃଷ୍ଟିପାତ ଏବଂ ପବନର ବେଗ, ଆର୍ଦ୍ରତା ସବୁ ସହ୍ୟ କରିବାକୁ ପଡ଼େ। ସେଇଥିପାଇଁ କୋଷ ଭିତ୍ତି ତାକୁ ସୁରକ୍ଷା ପ୍ରଦାନ କରେ। ପିଲାମାନେ, ଏହି କୋଷ ଭିତ୍ତି ଉଦ୍ଭିଦର କୋଷରେ ଥାଏ, ଯୋଉଟାକି ଆମେ ଉଦ୍ଭିଦକୁ ଛୁଇଁଲେ, ଯଦି ଆମେ ଛୁଇଁବା, ଆମକୁ ଟାଣ ଲାଗେ। କିନ୍ତୁ ଆମକୁ ଛୁଇଁଲେ, ଆମ ନିଜ ଶରୀରକୁ କିମ୍ବା ପ୍ରାଣୀ ଶରୀରକୁ ଛୁଇଁଲେ ଉଦ୍ଭିଦ ଭଳି ଆମକୁ କଠିନ ଲାଗେ ନାହିଁ। ସେଇଟା ହେଉଛି କୋଷ ଭିତ୍ତି ତାକୁ ସୁରକ୍ଷା ପ୍ରଦାନ କରେ ଏବଂ ସେଟା ଟାଣ ବି ଲାଗେ। ବର୍ତ୍ତମାନ ପିଲେ, ଯିବା କୋଷର ଆୟତନ ବିଷୟ ଜାଣିବା। କୋଷର ଆୟତନ, ଜୀବ ଶରୀରରେ କୋଷର ଆୟତନ 1 ମିଟରରୁ ଏକ ନିୟୁତ ଭାଗରୁ ଏକ ଭାଗ ବା ଯାହାକୁ ଆମେ ମାଇକ୍ରୋମିଟର ବା ମାଇକ୍ରୋନରେ ମାପୁଛେ, କିମ୍ବା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ 0.1ରୁ 0.5 ମାଇକ୍ରୋମିଟର, ଯାହାକି ବୀଜାଣୁ କୋଷ। ଅଧିକାଂଶ କୋଷ ମ୍ୟାଗ୍ନିଫାଇଂ ମାଇକ୍ରୋସ୍କୋପ ବା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବର୍ଦ୍ଧିତ କରି ଆମେ ଦେଖିପାରିବା। ସବୁଠାରୁ ବୃହତ୍ତମ କୋଷର ଆୟତନ ହେଉଛି 170 into 130 millimeter, ଯୋଉଟାକି ଆମର ଓଟ ପକ୍ଷୀର ଅଣ୍ଡା। କୁକୁଡ଼ା, ଗୋଟେ କୁକୁଡ଼ା ଅଣ୍ଡାକୁ ତୁମେ ନେବ, ଯେଉଁଟାକି ଗୋଟିଏ କୋଷ ମୁଁ କହିଥିଲି, ଯୋଉଟାକି ତୁମେ ନେଇକି ସିଝେଇବ। ସିଝେଇକି ତାକୁ ଦୁଇ ଭାଗ କରିବ ଏବଂ ଦୁଇ ଭାଗ କଲେ, ଆମେ ଛୁରୀରେ କାଟିକି ଦୁଇ ଭାଗ କଲେ ତାର ଧଳା ଅଂଶଟି ଆମକୁ ଦେଖାଯିବ। ଧଳା ଅଂଶଟି କଠିନ ହେଇଯିବ, ଯୋଉଟାକି ଆମେ କଞ୍ଚା ଅଣ୍ଡାରେ ଧଳା ଅଂଶଟି କଠିନ ନଥାଏ, ଢଳ ଢଳ ହେଉଥାଏ, ପୁରା ତରଳ ହେଇକି ତେଲ ଭଳିଆ। କିନ୍ତୁ ତାକୁ ଯଦି ଆମେ ସିଝେଇ ଦେବା, ସେ ଧଳା ଅଂଶଟି କଠିନ ହେଇଯିବ, ଯୋଉଟାକି ଗରମ ପାଇଲେ କଠିନ ହୋଇଯାଏ ଏବଂ ତାକୁ କ'ଣ କୁହାଯାଏ? ଆଲବୁମିନ୍। ଏବଂ ତା ଭିତରେ ଯୋଉ ହଳଦିଆ ଅଂଶଟି, କେଶର ଯୋଉଟା ଆମେ କହୁଛେ, ସେଇଟାକୁ କ'ଣ କୁହାଯାଏ? ପିତକ ବା ୟକ୍। ହାତୀର କୋଷ ମୂଷାର କୋଷ ଠାରୁ ବଡ଼, ତମେ ଜାଣିଛ? ଗୋଟେ ହାତୀର କୋଷର ଆୟତନ ଯେତିକି, ଗୋଟେ ମୂଷାର କୋଷର ଆୟତନ କ'ଣ ଛୋଟ ନା? ଉଭୟ ହାତୀ ହେଉ କି ମୂଷା ହେଉ କି ଡାଇନୋସର ହେଉ କି କେତେ ବଡ଼ ସବୁଠାରୁ ବଡ଼ ପ୍ରାଣୀ ନୀଳତିମି ହେଉ, ଯେକୌଣସି ପ୍ରାଣୀ ବା ଉଦ୍ଭିଦ ହେଉ, କୋଷର ଆୟତନ ସହିତ ଜୀବ ଶରୀରର ଆୟତନର କୌଣସି ସମ୍ପର୍କ ନାହିଁ। ପିଲାମାନେ, ଏଇ କଥା, କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ। ଉଦାହରଣ ସ୍ୱରୂପ, ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ, ଯୋଉଟାକି ଆମର ନର୍ଭ ସେଲ୍, ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଗୋଟିଏ ପ୍ରକାର କାର୍ଯ୍ୟ କରନ୍ତି। ସେଇଭଳି ଆମେ ଜାଣି ରଖିବା ଉଚିତ ଯେ ପ୍ରତ୍ୟେକ ପ୍ରାଣୀ ଏବଂ ଜୀବ ଶରୀରର ଯେକୌଣସି କୋଷ ତାର ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ। କିନ୍ତୁ ଜୀବ ଆକାର ଯେତେ ବଡ଼ ହଉ ବା ସାନ ହଉ, କୋଷର ଆକାର ସେଇ ସମାନ ବା କୋଷର ବିଭିନ୍ନ ପ୍ରକାର କୋଷ ଅଛି। ସେଥିପାଇଁ ଆମେ ଏଇଟା ଜାଣି ରଖିବା ଉଚିତ ଯେ କୋଷର ଆକାର ସମାନ, କିନ୍ତୁ କୋଷର ସଂଖ୍ୟା କମ୍ ବହୁତ ହେଇପାରେ। ଠିକ, thank you.